गुड मॉर्निंग फ्रेंड्स फ्रेंड देखंतु एठी सकाळ 8:15 खंडे हेची एबे ये उठी जाईची आ ता निद छाडीनी बसी की ठी घुमौची बसी की एबे जिबी आकु दांत बंध घसेबी ता मिस एसबे से खाइले पाठ पढिबो एबे एठी चा बसेची मु आमे बो मु चा पीबा पई एवरीवन गुड मॉर्निंग वेलकम बैक टू माय चैनल मु रोजी आपन को मो चैनल रोजी डेली ब्लॉगर को स्वागत करछि। फ्रेंड आज हूँ सैटरडे मैं शनिवार आज एबे सकाल 9:00 बाजला 9:30 है मो पुआ को उठी तार खाइबा आ गाधेबा फास्ट दात बसिक खाइबा गाधेबा हो गला तार एबे त मिस आसी से बसिक पाठ पढ़ुची मुझे ठाकुर पूजा करी ठाकुर पूजा कर सारापुर जलखिया करी नना समस्त घरे कौन खाइबे जलखिया कराब चलतु मु ठाकुर पूजा कर सारे आप सहित कथ एबे फ्रेंड मोर ठाकुर पूजा सजाई आ रोसे भी मुझे सारी अरुआ भात डालमा आ दही बैगण करपर पक्ष चलती से घर पोड़ा पोड़ी हेनी बैगण ये सेकी नना बैगण सेका को सी चकटिक तीनटा बाजला आमर सब कम सरी मैंने आम खाई अपर को भी खुआई एवं आम बाहर भुवनेश्वर जावाप हजबैंड को काम थी मास्टर कैंटीन की आउ बो जी आम सागर बोर कम हो बो टी जब जन भाई घर को मुझे जाऊँगी बुलिक आसबू टे आम चारज जब बो मो पुआ आउ हजबैंड चारज जब चलतु आज आम मैंने बोर बापा घर गाँ देखी घाटिकिया बो बापा घर गाँ हूँ घाटिकिया से जगन्नाथ मंदिर अच्छी चलतु आज मुझे जगन्नाथ मंदिर देखी आम एखु फ्रेंड बाहर की आसीगलुणु आम एलतीपाटपुर पहुँची गलुणु रोड साइड रे आपण माने देखि पारथिवे केते सुंदर कासतंडी फूल सब होई छी कासतंडी फूल बहुत भल लागे कमेंट करी कहबे मते त ये गुडा देखिया पई बहुत भल लागे ଆମେ ଏବେ ହେଇଗଲୁଣୁ ଖଣ୍ଡଗିରି ପାଖରେ ଏଠି ଉପରେ ଆପଣ ଦେଖିପାରୁଥିବେ ପାହାଡ଼ ଉପରେ ଖଣ୍ଡଗିରି ମନ୍ଦିର ଆଉ ଆମେ ତ ବାହାରିଥିଲୁ 3:30-4 ପାଖାପାଖି ହେବ ଘରଠୁ ବାହାରିଲା ବେଳକୁ 4 ପାଖାପାଖି ହେଇଥିଲା ଆଉ ହଜବ୍ୟାଣ୍ଡ ଘରେ ଖାଇନଥିଲେ ସିଏ ବାହାରେ ଖାଇଲେ ସେଠି ଟିକିଏ ଟାଇମ୍ ଲାଗିଲା ଏଠି ଆସି ପହଞ୍ଚିଲା ବେଳକୁ ଭୁବନେଶ୍ୱର ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ବାଟରେ ଏମିତି ଗୋଟେ 2 ଜାଗାରେ ରହି ରହି ଆସିଲା ବେଳକୁ ସନ୍ଧ୍ୟା ହେଇଗଲା ଏବେ ଖଣ୍ଡଗିରି ଆସିକି ପହଞ୍ଚି ଯାଇଛୁ ଆମକୁ ଛାଡ଼ିବେ ଘାଟିକିଆରେ ଆମକୁ ହଜବ୍ୟାଣ୍ଡ ଛାଡ଼ିକି ସେ ଯିବେ ମାଷ୍ଟର କ୍ୟାଣ୍ଟିନ୍ ତାଙ୍କର କାମ ଅଛି ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡ ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର ଏ ମନ୍ଦିରଟା ଘାଟିକିଆର ଜଗନ୍ନାଥ ମନ୍ଦିର ଆପଣମାନେ ଯିଏ ହେଇଥିବେ ଭୁବନେଶ୍ୱର ସେ ଜାଣିଥିବେ ଘାଟିକିଆ ଆଉ ଏଇଟା ହେଉଛି ପୋଖରୀ ମାନେ ମନ୍ଦିର ପୋଖରୀ ଏଇଟା
ଏଇଠି ଦେଖନ୍ତୁ ଆମର ଠାକୁରଙ୍କୁ ଦେଖନ୍ତୁ। ଏଇ ମନ୍ଦିରଟା ଆମର ବୋଉଙ୍କର ନନା ମାନେ ବୋଉଙ୍କ ବାପା ବନେଇଥିଲେ, ଆଉ ଏଇଟା ତାଙ୍କ ମନ୍ଦିର। ଏବେ ଏଇ ମନ୍ଦିରର ଦେଖିବା ଭାଇନା ନନା ଆମର କରୁଛନ୍ତି। ଆମର ମନ୍ଦିରରେ ଏଠି ରଥଯାତ୍ରା ହୁଏ, ଭାଇନା ଛେରା ଫନା କରନ୍ତି। ଏବେ ଆମେ ଆସିଛୁ ବୋଉଙ୍କର ଭାଇଙ୍କ ଘରକୁ। ଏଠି ବୋଉଙ୍କ ଭାଇଙ୍କର ବୋହୂ ସିଏ, ଆଉ ତାଙ୍କର ଗୋଟେ ଦେଢ଼ ମାସର ପୁଅଟି ହେଉଛି, ଆଉ ଏଠି ମାଇଁ ଆଉ ବୋଉ ବସିଛନ୍ତି। ଆଜି ହେଉଛି ସନ୍ଡେ, ଆଉ ଆପଣମାନେ ଯେମିତିକି ଜାଣିଥିଲେ କାଲି ସଟର୍ଡ଼େ ହେଇଥିଲା, ଆମେ ଯାଇଥିଲୁ ଭୁବନେଶ୍ୱର। ଆସିଲା ବେଳକୁ ବହୁତ ରାତି ହେଇଯାଇଥିଲା, ରାତି 2 ପାଖାପାଖି ହେଇଯାଇଥିଲା, ଆଉ ଅନ୍ଧାରରେ ତ ମୁଁ କିଛି ମାନେ ଘର ଫର କିଛି ଦେଖାଇ ପାରିଲିନି ଭୁବନେଶ୍ୱରରେ, ଅନ୍ଧାର ହେଇଥିଲା। ଆଉ ଆଉ ଆସିଲା ପରେ ବି ମାନେ ଟାୟାର୍ଡ଼ ଲାଗୁଥିଲା ବହୁତ ବାଟରେ, ସେଥିପାଇଁ କିଛି ଆଉ ସୁଟିଂ କରିପାରିଲିନି। ରାତିରେ ଆସିଲା ପରେ ପୁଅ ଚିଡ଼ଚିଡ଼ି ହେଲା, ତାକୁ ଶୁଆଇଲି, ମୁଁ ବି ନିଦ ହେଇଯାଇଛି ଶୋଇପଡ଼ିଛି। ଆଉ 2:30 ହେଇଯାଇଥିଲା ସେତେବେଳକୁ, ଆମେ ଶୋଇଲା ବେଳକୁ 2:30 ପାଖାପାଖି ହେଇଯାଇଥିଲା। ଆଉ ଏବେ ତ ଆଜି ସନ୍ଡେ, ସକାଳୁ ନନା ଯିବେ ଗାଁକୁ, ଏବେ ରୋଷେଇ କରୁଛି ତାଙ୍କ ପାଇଁ ଉଠିକି। ଆଉ ପୁଅକୁ ଉଠେଇଲି, ତା'ର ମିସ୍ ଆସିଥାନ୍ତେ, କ୍ଲାସ୍ କରିଥାନ୍ତା ସିଏ, କିନ୍ତୁ ମାନେ ସିଏ ଉଠେଇଲା, ଆଉ କହିଲା ତା'ପରେ ମୁଁ ଶୋଇପଡ଼ିବି, ଉଠିଲାନି, ସେଥିପାଇଁ ତାକୁ ଶୋଇଛି ଦେଖନ୍ତୁ। ଆଉ ତା ମିସ୍ କହିଲେ ମୁଁ ଇଭିନିଂରେ ଯିବି, ତ ଶୋଇଛି ସିଏ, ତାକୁ ଶୁଆଇ ଦେଇଛି, ଟାୟାର୍ଡ଼ ହେଇଛି ବହୁତ, ଉଠୁନି ଉଠେଇଲେ ବି। ଆଉ ଚାଲନ୍ତୁ କାଲିର ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରୁଛି, ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ ସେୟାର୍ କମେଣ୍ଟ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।